ଏଇ କୁଆଡେ ଗରମ ପାଣି ନେଇକି ଯାଉଛି ଗାଧୁଆ ପାଧୁଆ ହବନି? ତୁ ଏଇ ଶୀତରେ ତୁ ଗରମ ପାଣିରେ ଗାଧଉଛୁ? ଛି ଛି ଛି। ଆମେ ଯେତେବେଳେ କାଶ୍ମୀରରେ ରହୁଥିଲୁ ନା, ଯୋଉ ଥଣ୍ଡା -15 ଡିଗ୍ରୀ 20 ଡିଗ୍ରୀ ତା ଦେହରେ ଆମେ ଥଣ୍ଡା ପାଣିରେ ଗାଧେଇବା ଲୋକ। ତତେ ଦେଖେ ସେ ଏଇ ଥଣ୍ଡା କେତେ ଥଣ୍ଡା ହେଇଛି ମୂଳରୁ 27-28 ଡିଗ୍ରୀ ସେଲସିୟସ ଥଣ୍ଡା ଏବେ। ତୁ ତା ଦେହରେ ଗରମ ପାଣିରେ ଗାଧଉଛୁ ଯଦି ତୋ ବଡି ଟା ମୁଁ ଜାଣିପାରିବି। ଭଲ କଲେ ପା ଖରାପ ଏ ଯୁଗରେ। ମୋ ପାଇଁ ଭାବୁଛ ମୁଁ ଗରମ ପାଣି କରିନି ଗାଧୁଛି? ମୁଁ ତ ସକାଳୁ ଗାଧେଇ ସାରିଲିଣି, ସେ 12ଟା ବାଜିଲାଣି ମୁଁ ଗାଧେଇ। ଆଉ ତମେ ଯଦି କାଶ୍ମୀରରେ ରହିକି ଯଦି ତମେ ଏତେ ଶୀତରେ ତମେ ଥଣ୍ଡା ପାଣି ଗାଧୁଛ, ମୁଁ କାହିଁ ବେକାର ତମ ପାଇଁ ଗରମ ପାଣି କରିକି ନେଇକି ଯିବି ଗାଧେଇବା ପାଇଁ। ଭଲ କଥା, ଯା ଥଣ୍ଡା ପାଣିରେ ଗାଧା, ମୁଁ ଏ ଗରମ ପାଣିକି ଢାଳି ଦଉଛି। खत्म। नो नो नो, ଯା ଥଣ୍ଡା ପାଣିରେ ଏଥର ଗାଧା। ऐसा मत करो मेरी जान। ହେଇଗଲା।